ଧଳା ଶାଢ଼ୀ ପିନ୍ଧି ଦେଖ ହେଲା ଏଇ ଦେଖ ପୁରା ଏଠି କିଏ ଅଛ କିଏ ଅଛ ଏଇ ଆରେ କିଏ ସେଠି କିଏ ପଥର ମାରିବେ ନା ଦେଖିବ ନା କି ଶୁଣୁ ଟୋଟାଲ ମାନେ ଶୁଣୁନି ହଁ ଏ ପ୍ରେତଟା କିଏ ସେଠି ପଳେଇ ଚାଲା କିଏ ସେଠି ଭିଡ଼ିଓ ସୁଟିଂ ଥାଏ ପଳେଇ ଚାଲା ସେ ଆମର ଇଆଡ଼େ ଆଇଲେ ରେ ସେ ଆମର ଇଆଡ଼େ ଆଇଛି ରେ ହାଇ ଫ୍ରେଣ୍ଡସ୍ ସମସ୍ତଙ୍କୁ ନମସ୍କାର ଆଉ ଆମର ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ୱେଲକମ୍ ଆମେ ବର୍ତ୍ତମାନ ଗୋଟେ ଆସିଛୁ ଗୋଟେ ଜଳୁକା ଗୋଟେ ପାହାଡ଼ ଗୋଟେ ଅଛି ଆଉ ସେଠି ଗୋଟେ ଆମ୍ବ ଗଛ ଅଛି ଦୁଇଟା ତିନିଟା ଆମ୍ବ ଗଛ ଅଛି ଆଉ ସେଠି ଆମେ କୁହାଯାଉଛି ଯେ ଲୋକମାନେ କହୁଛନ୍ତି ସେଠି ଗୋଟେ ରାତିରେ ଗୋଟେ ସାଉଣ୍ଡ ହୁଏ ଆମେ ସେ ସାଉଣ୍ଡଟା କ'ଣ ହୁଏ ଆମେ ତାକୁ କ୍ୟାପଚର୍ କରିବାକୁ ଆସିଛୁ ଆଉ ଚାଲନ୍ତୁ ଯିବା ଆମେ ଯିବୁ ଯାହା ଆପଣମାନେ ଦେଖୁଥିବେ ଆମେ ଜଳୁକାରେ ଆସି ପହଞ୍ଚି ଯାଇଛୁ ଆଉ ଏବେ ତ 11:30 ହେଇଛି ସେ ଭାଇ ଜଣେ ରୁହନ୍ତି ଏଠି ଜଗନ୍ତି ସେ ଯେଉଁ ସାଉଣ୍ଡଟା ଯେଉଁ ଶୁଭାଯାଏ ସେ ଯେଉଁ ମାନେ କ'ଣଟା ଜିନିଷଟା ତାଙ୍କୁ ଟିକେ ପଚାରି ବୁଝିବା ଆଉ ମାନେ ସତ୍ୟଟା କ'ଣ ଜାଣିବା ଆଉ ଯେଉଁ ଆଜ୍ଞା ଏଠୁ କୁହାଯାଉଛି ଯେ ରାତିରେ ଗୋଟେ ସାଉଣ୍ଡଟା ମାନେ ରାତିରେ ଆସେ ଏଇଟା କ'ଣ ମାନେ ସତ୍ୟ ଆପଣ କ'ଣ ଏଠି ରାତିରେ ରହୁଛନ୍ତି ହଁ ତ ଆପଣ ବି ଶୁଣିଥିବେ ମାନେ କେତେ ଥର ଶୋଇ ହେଉନି ଏଠି ଆମେ ବର୍ତ୍ତମାନ ଯାଉଛୁ ସେ ଜାଗାକୁ ମାନେ ଗୋଟେ ବ୍ଲଗ ଆସିଥିଲୁ ଆମେ ବହୁତ ଦୂରରୁ ଏଇଟା କ୍ୟାପଚର କରିବାକୁ ଆସିଥିଲୁ ଏଇଟା ଗଲେ କିଛି ଆମକୁ କିଛି ଜଣା ପଡ଼ିବ କି ଆଜ୍ଞା ଆଚ୍ଛା ଠିକ୍ ଅଛି ଦେଖିପାରୁଥିବେ ସେ ଭାଇ ଯାହା କହିଲେ ବର୍ତ୍ତମାନ ଆମେ ମାନେ ବହୁତ ସେ କହୁଛନ୍ତି ଯେ ତାଙ୍କ କହିବା କଥା ତୁମେ ଯିବ ନିଜ ମାନେ ହୁସିଆରେ ଯିବ ଯାହା ବି କିଛି ହେବ ଏଠିକି ରିକ୍ସ ମାନେ ତୁମକୁ ମାନେ ନେବେନି ବୁଝିପାରୁଛନ୍ତି ହଉ ଠିକ୍ ଅଛି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଯାଉଛୁ ମାନେ ଲୋକେସନଟା ଭିଜିଟ୍ କରିବୁ କ'ଣ ହେବ ତାପରେ ଦେଖାଯିବ ଆଉ ଆଜ୍ଞା ହଉ ଠିକ୍ ଅଛି ହନୁମାନ ଚାଳିଶାଟା ଲଗେଇଥିବ ହେଲା ମାନେ ବହୁତ ଇଏ ଜାଗାଟା ନା ହନୁମାନ ଚାଳିଶାଟା ମାନେ ଲଗେଇକିନା ହିଁ ରଖିବ ବୁଝିପାରୁଛ ପାଖରେ ରହିବ ହନୁମାନ ଚାଳିଶାଟା ଲଗେଇଲେ ଆଉ ମୁଁ ଆଗରେ ଯିବି ହେଲା ହନୁମାନ ଚାଳିଶାଟା ଲଗାଅ ହନୁମାନ ଚାଳିଶା ହନୁମାନ ଚାଳିଶା ଲଗେଇ ଆସ ଆସ ଏ ସାଉଣ୍ଡଟା କୋଉଠି ଏକା ଖଡ଼ କ'ଣ ଶୁଭୁଛି ଏଇଟା ସ୍କୁଲଟା ଆକ୍ଚୁଆଲି ଏଇଟା ସ୍କୁଲଟା ତାଙ୍କର ସ୍କୁଲଟା ମାନେ ଛୁଆ ଅଛନ୍ତି ବୋଧେ ଆଉ ରହୁଛନ୍ତି ମାନେ ରାତିରେ ଶୋଉଛନ୍ତି ଏଇଟା କ'ଣ ବନ୍ଦ ହେଇଯାଉଛି ହନୁମାନ ଚାଳିଶାଟା ଲଗେଇଦେଲ ଟିକେ ଜୋର ସାଉଣ୍ଡ ଦେଇଦିଅ ନା ଜୋର ସାଉଣ୍ଡ ଦିଅ ନା ନା ଏତେ ସାଉଣ୍ଡ ଦିଅନି ଟିକେ କମ୍ କାହିଁକିନା ଭଏସଟା ଶୁଭାଯିବନି କମ୍ ଦିଅ ସାଉଣ୍ଡଟା ଠେଙ୍ଗାଟା ଭଲ ବାଡ଼ି ଆଣିଥିଲେ ହେଇଥାନ୍ତା ଠେଙ୍ଗାଟା ନିଆଥିଲେ ହେଇଥାନ୍ତା ବାଡ଼ି ଗୋଟେ ସାଙ୍ଗରେ ଗୋଟେ ଯାହାହେଲେ ଗୋଟେ ରିକ୍ସ ଗୋଟେ ଘର ସାଉଣ୍ଡଟା କମ୍ କରିଦେବି କମ୍ କରୁଛି ତ ଚାଲ ଆଗରେ ଚାଲ ମାନେ ତମରି ପାଖରେ ଇଆଡ଼େ ଏତେ ବଣ ହେଇଛି ମାନେ ଫାଷ୍ଟ ଆମେ ଯେତେବେଳେ ଦିନେ ଆସିଥିଲୁ ସେଠି ଗୋଟେ ବରସ ଗୋଟେ ଅଛି ହଣ୍ଟେଡ଼ ଗୋଟେ ବରସ ହେଲା ସେଇଟା ସେଠି ହେଲା ବୁଝିପାରୁଛୁ ଏଇଟା 10 ହାଣ୍ଡି ଦିଆ ହୁଏ ବାକି ଦେଖିକି ଯାଅ 3 ଛକଟା ଏଇଠି 10 ହାଣ୍ଡି ଦିଆ ହୁଏ ଏଇଠି ହଁ ଏଇ ବଣ ଭିତରେ ସେ ହାଣ୍ଡି ଆ ଭିତରେ କିଛି ନା ରାସ୍ତା ସଫା ଅଛି କିନ୍ତୁ ତା ଭିତରେ ହାଣ୍ଡି ଦେଖାଉଥିବ ହେଲା ଯଦି ଗୋଟେ ସେ ଆମ୍ବ ଗଛ ଗୋଟେ ଦେବ ମୋତେ କ୍ୟାମେରାଟା ମୋତେ ଦେଇଦେବ ମୁଁ ଆଗରେ ଧରିବା ବାବା କୁଆଡ଼େ ଗଲେ ବାବା ଆସିଲେ ନା ନାଇଁ ବାବା ଆସନ୍ତି ଭାଇ ମାଇଲା ସାଙ୍ଗରେ ଆଉ 5-6 ଜଣ ନେଇ ଯାଇଥିଲେ ହେଇଥାନ୍ତା ଇଏ ଯୋଉ ଭଳିଆ ଜାଗା ହେଇଛି ଏଇଟା ଫାସି ଦିଆ ଭଲ ଏଇଠି ଏଇଟା ହେଉଛି ଆକ୍ଚୁଆଲି କିନ୍ତୁ ଫାସି ଦିଆ ଘର ସେଟା ଏଇ ଦେଖାଉ ନା ଏଇଟା ଏଗୁଡ଼ା କ'ଣ ହେଲେ ବର୍ଷାଟା ନା କ'ଣ ନା ଇଏ କହୁଛି ଉଠିବ ନା ଦେଖନ୍ତୁ ଏଇଠି ଗୀତଟା ଏବେ ଟିକେ ବନ୍ଦ କରିଦିଅ ସେଇଟା ଆଗରୁ ଗଲେ ହେଲା
ये बरस देखो ये बरस रे भी କାଇଁ ଭୂତ कहते କାଇଁ ହେଲା କୋଉଠି ଭୂତ ନାଇଁ ଆମେ ଉପରକୁ ଯିବା ନା ଆମର ସେ ଯୋଉ କୁହନ୍ତି ଯୋଉ ସାଉଣ୍ଡଟା ଯୋଉ ମାନେ ଶୁଭାଯାଏ ଯୋଉ କୁହନ୍ତି ସେ ମାନେ ଉପରକୁ କେହି ରାତିରେ ଆସନ୍ତିନି ସେ ସାଉଣ୍ଡଟା ମାନେ କ'ଣ ହୁଏ ଆଜି ପର୍ଯ୍ୟନ୍ତ ଲୋକ କେହି ଜାଣିନାହାନ୍ତି ନା ସେ ସାଉଣ୍ଡଟା ଆମର କ୍ୟାପଚର କରିବାର ଅଛି ମାନେ ଜିନିଷଟା କ'ଣ ବୁଝିପାରୁଛ ଦେଖିକି ଲାଗେ ବହୁତ ଜଙ୍ଗଲ ହଁ ଯୋଉ ଫାଷ୍ଟ ଆମ ବସ ଯୋଉ କ୍ରସ୍ ଯୋଉ ଆମେ କରିବା ମତେ କ୍ୟାମେରାଟା ମତେ ଦେଇଦେବ ମୁଁ ଆଗରେ ଦେଖିବି ବାଇଚାନ୍ସ ଯୋଉ ସାଉଣ୍ଡ ହେଲା କ'ଣ ସେ ଜୀବନ ଇଏ କରିବାର ବୁଝିପାରୁଛ ଏଇ ବାଟରେ କିଏ ଗୋଟେ ଶୁଏ ବା କୋଉଠି ବାଟରେ ବାଟରେ ଶୁଏ ତ ଶୁଏ ମାନେ ସାଉଣ୍ଡ ଶୁଏ ଶୋଇକି ବସେ ମାନେ ସାଉଣ୍ଡଟା ମାନେ ହୁଏ ବୁଝିପାରୁଛନ୍ତି ମାନେ ସେ ପୁରା ସ୍ଥିର করে ସେ ଆସି ଦେଇକି ମରିଥିଲା ନା ସେ ଯୋଉ କହୁଛନ୍ତି ମାନେ ସେଇଠି ସ୍ଥିର ସାଉଣ୍ଡଟା କ'ଣ ହୁଏ ଆଜି ପର୍ଯ୍ୟନ୍ତ କେହି ମାନେ ଜାଣିନାହାନ୍ତି ବୁଝିପାରୁଛନ୍ତି ସେଇ ସାଉଣ୍ଡଟା ଆମର ପୁରା ମାନେ କ'ଣଟା କ୍ୟାପଚର ମାନେ କରିବାର ଦେଖିକି ଆସୁଥିବ ବାବା ତଳକୁ ଅନେଇକି ଆସ ଏତେ ପୁରା ଭୟାନକ ଜାଗା ଏ ସାରିଆଟା ବଣ ଦେଖନ୍ତୁ ଚାରିଆଡ଼େ ଜଙ୍ଗଲ ଖାଲି ଚାରିଆଡେ ବଣ ସେଥିପାଇଁ ଆମ ଛୁଆରୁ ଆସ ଆମ ହନୁମାନ ଚାଳିଶା ବି ପୁରା ଲଗେଇ ଦେଇଛୁ ହଁ ସାଉଣ୍ଡଟା ଟିକେ କମ୍ ଟିକେ ରଖ ସାଉଣ୍ଡଟା ଟିକେ ଭଏସ୍ ଶୁଭାଯିବନି ବନ୍ଦ କରିଦିଏ ସେ ବନ୍ଦ କରିଦିଏ ହଁ ସାଉଣ୍ଡ ଟିକେ କମ୍ ନାଇଁ ନାଇଁ ବାସ ଅଳ୍ପ ଅଳ୍ପ ବାସ ଅଳ୍ପ ଅଳ୍ପ ବାସ ଅଳ୍ପ ଅଳ୍ପ ଏଇଠି ମୋତେ ଦେବ କି ମୁଁ ଧରିବି ଆଗରେ କ୍ୟାମେରା ହଁ ଧର ଠିକ ହେଲା ମୋତେ ଦେ ହେଲା ବୁଝିପାରୁଛୁ ଯଦି କିଛି ଆକ୍ଟିଭିଟି ହେଲେ ମୁଁ ଆଗରେ ଅଛି ନା ବୁଝିପାରୁଛୁ ହେଲା ମୁଁ ପଛରେ ଦୌଡ଼ି ପଳେଇବି ମାନେ ଏତେ ପୁରା ଡିଫିକଲ୍ଟ ଜାଗା ରାତି ବହୁତ ହେଇଗଲାଣି ନା ବୁଝି ହେଉଛି ଆଉ ସେଥିପାଇଁକା ଏଇଠି ଗୋଟେ ଛକି ଗୁଡ଼ା ପଡ଼ିଛି ନା ହଁ ଏଇଠି ଛକି ଯେଉଁ ପଡ଼ିଛି ଏଇଟା କ'ଣଟା ଆକ୍ଚୁଆଲି ନା ଏଇଟା ତ କିଛି ନୁହେଁ ଏଇ ସେ ଯେଉଁ ଆମ୍ବ ଗଛ ଇଏ ହେଉଛି ଫାଷ୍ଟ ଆମ୍ବ ଗଛ ବୁଝିପାରିଲେ କେମିତି ଏଇଠି ତ ଲୋକ ଏଇ ଆମ୍ବ ଗଛ ଏଇଠି ପାଖରେ ତ ଚଢ଼ିକି ବୋଧେ ଲୋକ ଏଇଠି ସେଇ ଯେଉଁ ଫାଶୀ ଲଗେଇଥିଲା ନା ଆଉ ଗୋଟେ ଆମ୍ବ ଗଛ ହଁ ଆଉ ଗୋଟେ ଆମ୍ବ ଗଛ ନାଇଁ ଆସନ୍ତୁ ଦେଖିବା ଟେକା ମାଇଲି ସେଇଥିପାଇଁ ହଁ ସେଇଥିପାଇଁ ମୁଁ ଟେକା ମାଇଲି ଦେଖନ୍ତୁ ଯିଏ ବି କିଏ ଅଛନ୍ତି ଆମେ ଆପଣଙ୍କୁ କିଛି କ୍ଷତି କରିବାକୁ ଆସିନୁ ଆମେ ଖାଲି ଜିନିଷଟା କ'ଣ ସାଉଣ୍ଡଟା ଆସେ ଲୋକମାନେ କୁହନ୍ତି ସେଥିପାଇଁ ଆମେ କ୍ୟାପଚର କରିବାକୁ ଆସିଛୁ ହଁ ଟେକା ମାରନି ଚୋର ଫୋର କିଏ ହେଇଥିବ ବାଜିଯିବ ତା ମୁଣ୍ଡ ଫାଡ଼ିଯିବ କାହିଁକି ଯେପର୍ଯ୍ୟନ୍ତ ନ ଦେଖିଛେ କନଫର୍ମ କେମିତି ହେବ ବୁଝିପାରୁଛ ହେଲା ହନୁମାନ ଚାଳିଶା ଲଗେଇଥିବ ଛୁଆ ଅଳ୍ପ ଅଳ୍ପ ସାଉଣ୍ଡ ଦେଇକି ଲଗେଇଥିବ ଏଇଟା ଜହ୍ନଟା କିଛି ଏଇ ଯେଉଁ ବରସଟା ଦେଖ ପୁରା ହଣ୍ଟେଡ୍ ଦେଖାଉଛି ଏ ବରସଟା ହଁ ହଁ ସେ ଭିତରୁ ତ ସାଙ୍ଗମାନେ ଯାଇ ହେବନି ଏଇ ଯେଉଁ ବରସଟା ପୁରା ଭିତରେ ହେଲା ହେଲା କାହିଁକିନା ସେ ବରସ ଗଲାବେଳକୁ ଆମ ମାନେ ନିହାତି କମ୍ ସେ କମ୍ 8-9 ଜଣଙ୍କୁ ଦରକାର ବୁଝିପାରୁଛନ୍ତି ହେଲା ରୁହ ଏତେ ଆଚ ମାନେ ଗୋଟେ ଜିନିଷଟା ଗୋଟେ ଦେଖିବା ଜଙ୍ଗଲ ହେଇଛି ନା କ୍ୟାପଚର କରି ଯିବା ହଁ ଗୋଟେ ଆସିଛି ଗୋଟେ ତୁ ଆଡ଼ୁ ନା ଗୋଡେଇ ବସୁଛି ନା ବାଘଟା ଜୋର ହେଇଗଲି ସାଉଣ୍ଡ ଗୋଟେ କ'ଣ ହଁ ରୁହ ସେ ଗୀତଟା ଟିକେ ବନ୍ଦ କର ସାଉଣ୍ଡ ଗୋଟେ ଆସିଲା ନା କ'ଣ ହଁ
এই ସିଧାରେ ଗୋଟେ ସାଉଣ୍ଡ ଗୋଟେ ଆସିଲା ତ ଶୁଭା ହେଇଛି ନା ବାଜୁଥିଲା ତ ହନୁମାନ ଚାଳିଶାଟା এই ସିଧାରେ ଗୋଟେ ସାଉଣ୍ଡ ଗୋଟେ ଆସିଛି। ହଁ ରୁମ୍ ଆଗଟା ପୁରା ଦେଖାଏ। ହଁ ଭିତର ଇଏଟା ବୁଝିବି ହେଲା ଘର ମୁଁ ଯାଉଛି ଆଗରେ ଘରେ ଯାହା ବି କିଛି ହବ ଆଉ ମାନେ କେତେ ବାଟ ଯୋଉ ସିଆଡ଼େ ଆଉ ରାସ୍ତା ନାହିଁ, ବହୁତ ଜଙ୍ଗଲ ହେଇଗଲା। ଏଇ ଆମ୍ବ ଗଛଟା ହେଲା ଆମେ ଯୋଉ ସେ ଯୋଉ ଆମ୍ବ ଗଛ କହୁଥିଲେ ସିଆଡ଼େ ଆଉ ରାସ୍ତା ଟୋଟାଲ ନାହିଁ। ଆଉ ନାଇଁ ଅଛି ନା ସେପଟକୁ ଯୋଉ ଯିବାକୁ ବାଟ ଅଛି ବା ଏପଟେ ସେ ଯୋଉ ମାନେ ପାହାଡ଼ ସେପଟକୁ ଯିବାକୁ ବାଟଟା ଅଛି। ଚାଲ ଦେଖିବା ଯୋଉ ଯାଏଁ ଯାଇ ହଉଛି ଏଇ ଆମ୍ବ ଗଛ ହେଲା ଏଇ ହଉଛି ଦେଖନ୍ତୁ ପୁରା କହିଲା ବେଳେ ମାନେ ଏଇଟା ମାନେ ଦେଖ ପୁରା ମୋ ରୁମ୍ ଉପରେ ଟାଙ୍କୁରି ଗଲାଇଁ ଏଇ ହଉଛି ଆମ୍ବ ଗଛ ଦେଖ ଆମ୍ବ ଗଛଟା ଦେଖୁନ ହେଲା ଏ ଦେଖନ୍ତୁ ଏଇ ଆମ୍ବ ଗଛ ସେଇ ଏଇଠି ଅଛି ଆସି ଦେଇକି ମରିଥିଲା ହେଲା ଇଆଡ଼େ ସବୁଆଡ଼େ ଖାଲି ଏଇଠି ଚାଲ ପଳେଇବା। ନାଇଁ ଆଉ କେତେ ଉପରେ ମାନେ ପୁରା ଅଛି ଏପଟ ରାସ୍ତା ଇଆଡ଼େ ଇଆଡ଼େ ବୁଲିଲ ବାଟ ବୁଲିଲା ଭଳିଆ ଏ ଆମ ବାଟ କୁଆଡ଼େ ଆକ୍ଚୁଆଲି ତଳୁଟା ସାଉଣ୍ଡ ଗୋଟେ ହେଇଛି। ନାଇଁ ଇଆଡ଼େ ରାସ୍ତା ନା କଣ? ଜାଣି ଏପଟ ଦେଖିଲ ନା କୁଆଡ଼େ ରାସ୍ତା ଜାଣି ରାସ୍ତା କୁଆଡ଼େ ହେ ଦେଖା ପୁରା ରାସ୍ତା କୁଆଡ଼େ ଦେଖନ୍ତୁ ପୁରା ରାସ୍ତାଟା ବି ପ୍ରେତ ଭୂମି ପକେଇଲା ନା ରାସ୍ତାଟା ଏଇପଟେ ରାସ୍ତା ତଳୁଟା ସାଉଣ୍ଡ ହେଲା ଭଳିଆ ଲାଗିଛି ଆସିଛି ପଳେଇବା ଯୋଉ ବାଟେ ଆସିଥିଲା ସେଇ ବାଟେ ପଳେଇବା ଚାଲ ପଳେଇବା ନା ନା ହେ ଏଇଟା କ'ଣ ଦେଖିଲ ଟିକେ ଏଇଠି ଆଇଲ ହେ ଏଇଟା ଦେଖିଲ ଧଳାଟା ଏଇଠି ମତେ ଜୁମ୍ କରୁଛି ଏଇଠି ଉପରକୁ ଆସ ଏଇ ଉପରକୁ ଦେଖିଲ ଏଇଟା ଏ ଭାଇ ଓଟା ଠିଆ ଏ ଭଗବାନ ଜୟ ସୀତାରାମ ହନୁମାନ ଚାଳିଶା ଲଗେଇଲ। ହଁ ହନୁମାନ ଚାଳିଶା ମୋ ବ୍ୟାଟେରୀ ପୁରା ନାଇଁ ଡାଟା ବି ମୋର ସରିଯାଇଛି। ଭଗବାନ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ ଜାଗର ଚାରି ସାହ ଉପରେ ତାପରେ ତୁମାରା ମୁଁ ହନୁମାନ ଚାଳିଶା ଭୁଲିଗଲି। ଆମେ କୋଉ ପଟେ ଯିବା ତମେ ଏଇଠି ଦେଖିଲ ଭାଇ ମତେ ଦେଖିଲ ଇଏଟା ମତେ କ୍ୟାମେରା ମତେ ଦିଅ କିଏ ସେଠି ପ୍ରେତଟା ପଳେଇ ଚାଲ କିଏ ସେଠି ଭିଡିଓ ସୁଟିଂ ଥାଏ ପଳେଇ ଚାଲ ସିଏ ଆମର ଇଆଡ଼େ ଆଇଲା ରେ ସିଏ ଆମର ଇଆଡ଼େ ଆଇଛି ରେ ଏ ଆମର ଇଆଡ଼େ ଆଇଛି ଆମେ ଆମେ ଆଇଲେ ଏପଟେ ଯିବା କୋଉପଟେ ବାଟ ତ ଏପଟେ କୁଆଡ଼େ ନାହିଁ ଏପଟେ ତ ବାଟ କୁଆଡ଼େ ନାହିଁ ବାଟ ତ କୁଆଡ଼େ ନାହିଁ କ'ଣ କରିବା ଆରେ ସିଏ ପୁରା ଆମର ଇଆଡ଼େ ଆଇଛି କ'ଣ କରିବା ଏଇ ଉପରେ ପଳେଇବା କି କିଛି ଟିକେ ରୁହ ଦେହ ହାତ କ'ଣ ଲାଗିବ ପୁରା ସେ ପୁରା ଆଇଛି ପୁରା ଆମର ଇଆଡ଼େ ଧର ଟିକେ ମୁଁ ବସି ଯାଏ ପଳେଇ ଚାଲ ଶୀଘ୍ର ପଳେଇ ଚାଲ ଆମେ ଉପରକୁ ପଳେଇବା ଆମେ ଉପରକୁ ପଳେଇବା ହେଲା ମତେ ପୁରା ଆମରି ଆଡ଼େ ଭୂତ ନାହାନ୍ତି ଭାଇ ପୁଣି ଏଠୁଟା କ'ଣ ସାଉଣ୍ଡ ହେଲା ଏଠୁଟା କ'ଣ ସାଉଣ୍ଡ ହେଲା ଆଗରେ ପଛରେ ସବୁଆଡ଼େ ସାଉଣ୍ଡ ହେଲା ଆଗରେ ପଛରେ ସବୁ ଭାଇ କ'ଣ କିରି ସେଇ ଫୋନ୍ ପଳେଇଲା କିରି ପୁଣି ଆରେ ସେ ଉପରେ ଆଇଲା ନା କ'ଣ ଭାଇ ଉପରକୁ ଆଇଛି ପଳେଇ ଆସ ଟିକେ ଜଷ୍ଟ ଦେଖା ହେଲା କିଛି ନାହିଁ ହବା ଦରକାର ନଣ୍ଡ ହବନି ପାହାଡ଼ ପରେ ପଡ଼ି ମାନେ ଗୋଡ଼ ଫୋଡ଼ ଭାଙ୍ଗିଯିବ ଉପରକୁ ଯୋଉ ଗଲେନି ସେ ଟିକେ ଜଷ୍ଟ ମାନେ ଡରିବ ଯେତେ ଡରିବେ ସେ ସେତେ ଡରେଇବ ପଳେଇ ଆସ ସେ ତଳ ପଟେ ପଳେଇବା ଏପଟେ ଆଉ ରାସ୍ତା ଅଛି ଏତେ ସମୟ ଭିଡ଼ିଓ ବନ୍ଦ ଏଇପଟେ ଚାଲ ହେଲା ତମେ ଆଗେ ଯିବା ବାଟ ଆଗେ ଖୋଜ ଏଇପଟେ ଚାଲ ହେଲା ଏଇପଟେ ହେଲା ଏଇପଟେ ପଳେଇବା ଏପଟେ ସେପଟେ ଯିବାନି ଆଉ ସେତିକି ଭାଇ ଭିଡ଼ିଓ ଥାଉ ଆମେ ବର୍ତ୍ତମାନ ଜୀବନ ବଞ୍ଚେଇବା ପାଇଁ
ପଶିକି ଯାଉଛି ଏପଟେ। ପୁରା ବଣ ଜଙ୍ଗଲ ସବୁ ପୁରା ଏପଟେ ପଳେଇ ଆସିବ। ହେଲା ଦେଖିକି ବୁଢ଼ିଆଣି ହେଇଥିବ ପୁରା ଜଙ୍ଗଲଟା ବାସ୍ ସେତିକି ଭିଡ଼ିଓ ବନ୍ଦ କରିଦେଉଛି।